କିଛି ମତେ ପଚାରି ନାହାନ୍ତି, ସେମାନେ ପୋଲିସ ଉଠେଇ ନେଇଗଲେ ଗାଡିରେ, କିଛି ମତେ ପଚାରିଲେ ନାହିଁ। ସହିତ କଣ ନବୀନ ପଟ୍ଟନାୟକ ହୋମ ଡିପାର୍ଟମେଣ୍ଟ ହାତରେ ରଖିଛନ୍ତି, ସେମାନେ କଣ ଏଇଆ ବୁଝନ୍ତି? ସେ ଯୋଉ ସ୍ଲୋଗାନଟା ଦେଇଛନ୍ତି ମାକୁ ସମ୍ମାନ ଗାଁକୁ କାମ, ଏହାର ପ୍ରତିକାର କଣ ଏଇଆ? ପୋଲିସ ବାବୁଙ୍କର ନିୟମ କଣ ଏଇଆ? ଏଇଆ ପଢିକିରି ସେ ଆଇଛନ୍ତି, ମତେ କିଛି ପଚାରିଲେ ନାହିଁ। ସେ ଆପଣଙ୍କୁ କେତେ ଦିନ ଜେଲରେ ରଖାହେଲା? 14 ଦିନ। କଣ ଆପଣଙ୍କର ଭୁଲ କଣ ଥିଲା? ଆପଣ 14 ଦିନ ରହିଲେ, ପୁଅ ପାଇଁ ନ୍ୟାୟ ମାଗିବାକୁ ଯାହା କଣ ଭୁଲ? ହଁ ନିହାତି ଭୁଲ, ତାଙ୍କ ପାଠରେ ଅଛି ସେଇଟା ଭୁଲ। ସେମାନେ ଦେଖିଲେ ଯେ ମୁଁ 3 ବର୍ଷ 8 ମାସ ହେଲା କ୍ରାଇମବ୍ରାଞ୍ଚକୁ କେସ୍ ଦେଲେ, କ୍ରାଇମବ୍ରାଞ୍ଚ ମୋର ଏପର୍ଯ୍ୟନ୍ତ କିଛି କଲା ନାହିଁ। ଆଚ୍ଛା, ତାପରେ ମୁଁ ଯେତେବେଳେ ବେସହାରା ହେଲି, ପିଲାମାନଙ୍କୁ ନ ପଚାରି ମୁଁ ଚାଲିଗଲି ବିଧାନସଭା ଆଗକୁ। ପିଲାମାନେ ମତେ ତାଙ୍କ ସ୍ତ୍ରୀମାନେ ଯେତେବେଳେ ଫୋନ କରି କହିଲେ, ସେ ଯାଇଥିଲେ କଟକ, ସିଏ ଯେତେବେଳେ ଫୋନ କରି କହିଲେ, ସିଏ ଯେତେବେଳେ ମୋ ପାଖରେ ଯାଇ ପହଞ୍ଚିଲେ, ମତେ ସେତେବେଳକୁ ନେଇ ସାରିଲେ, ମୋ ସାନ ପୁଅ ଯାଇ ପହଞ୍ଚିଲା, ବୋଉ ପଡ଼ିଲା, ବଗଡ଼ିଲା, ମିଡ଼ିଆ ହେଲା, ମାଡ଼ି ବସିଲା, ଭାଇ ତମରି ବୋଉ ନା? ହଁ। ସିଏ କଣ ଦୀପଦ କହୁ କହୁ ତାକୁ ଆସିନି ଉଠେଇ ନେଇଗଲେ, ମଝିଆ ପୁଅ ଯାଇ ପହଞ୍ଚିଥିଲା ତାକୁ ନେଇଗଲେ, ତାକୁ ଡାକିକିରି ନେଇକିରି ପୁରେଇଲେ, ଇଏ ସବୁ କଣ କଣ? ମୁଁ କିଛି ବୁଝିପାରୁନି ଏ କଥା। ନ୍ୟାୟ ମିଳିବା ବଦଳରେ ଆପଣଙ୍କୁ ଜେଲ ଦେଖେଇଲେ, ଝାରପଡ଼ା ଜେଲରେ ମତେ 14 ଦିନ 14 ଦିନ ମୁଁ ଆସିଲି ସେଠୁ, ଆଉ କଣ କରିପାରିବି? ଏବେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ତ ମୁଁ ପାଇଲିନି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ମିଡିଆ ମାଧ୍ୟମରେ ଏତିକି ଅନୁରୋଧ କରି କହୁଛି ଯେ କେମିତି ମୁଁ ନ୍ୟାୟ ପାଇବି? ଏଭଳି ଲୋକଙ୍କୁ ସେ ଯୋଉଭଳିଆ ହୋମ ଡିପାର୍ଟମେଣ୍ଟ ହାତରେ ରଖି ଯୋଉଭଳିଆ ଲୋକଙ୍କୁ ପୋଷ୍ଟିଂ କରିଛନ୍ତି, ସେ କୌଣସି କଥା ବୁଝୁନାହାନ୍ତି। ମତେ ପଚାରିଥାନ୍ତେ ବୋଧେ, ହେଲେ କିନ୍ତୁ ପଚାରିଲେନି। ସହିତ ହୁ କିନା ଉଠେଇଲେ ମୋର, ଦେଖ କହଣି ଖଣ୍ଡିଆ ହେଇଛି, ଖଣ୍ଡିଆ ହେଇ ମତେ ପକେଇକିରି ମତେ ଉଠେଇକି ନେଲେ, ନେଇକିରି ମେଡିକାଲରେ ପହଞ୍ଚେଇଲେ, ସେଠି ନେଇକିରି ସବୁ ଜିନିଷ ପଚାରିଲେ, ସେଠି ପଚାରିଲେ ବି ସହିତ ସେଠି କିଛି ନାହିଁ, ସେଠି ମିଡ଼ିଆ ହେଲା ଯାଇପାରିବେନି ନା, କୌଣସି ଜିନିଷ ହେଇପାରିଲା ନାହିଁ।